ମଞ୍ଚରେ ମିଶ୍ରଣ, ତଳେ ଠେଲା ପେଲା। ଦେଖନ୍ତୁ ଏ ଭିଡିଓକୁ। ଏ ଗହଳି ବିଜେଡି ନେତାଙ୍କୁ ଦେଖିବାକୁ ନୁହେଁ, ବରଂ ଖାଦ୍ୟ ପୁଡ଼ିଆ ପାଇଁ, କାରଣ ଏଠି ବଣ୍ଟା ଯାଉଛି ଖାଦ୍ୟ ଭର୍ତ୍ତି ପ୍ୟାକେଟ, ଯାହାକୁ ପାଇବାକୁ ଏକ ରକମ ଚାଲିଛି ପ୍ରତିଯୋଗିତା। ପିଲାଠୁ ଆରମ୍ଭ କରି ବୁଢ଼ା ଓ ମହିଳା ସମସ୍ତେ ଏ ରେସ୍ରେ, ଯିଏ ପାଇଲା ଖୁସି, ଯିଏ ନ ପାଇଲା ଜାରି ରଖିଛନ୍ତି ପ୍ରୟାସ। ଏଠି ତ ଭାଇ ଜଣକ ହଣ୍ଡାକୁ ଉପରକୁ ଟେକି ଦେଇଛନ୍ତି, କିନ୍ତୁ କିଛି ଲାଭ ହେଉନି। ଏ ହେଉଛି ଭଦ୍ରକ ଧାମନଗର ରଇପୁର ପଞ୍ଚାୟତର ଦୃଶ୍ୟ। ଏଠି ଚାଲିଛି ବିଜେଡିର ମିଶ୍ରଣ ପର୍ବ। ମଞ୍ଚ ଉପରେ ନାଁ ଡକାଯାଉଛି, ଜଣେ ଜଣେ ବି ଆସୁଛନ୍ତି। ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ପୂର୍ବତନ ବିଧାୟକ ଓ ନେତା ବି ଅଛନ୍ତି। ଆମେ ଏ ଭିଡିଓରେ ଖାଦ୍ୟ ପୁଡ଼ିବା ପାଇଁ ଜୋର ଲଗାଉଥିବା ଲୋକଙ୍କୁ ସମାଲୋଚନା କରୁନୁ, ବରଂ ଏ ଦୃଶ୍ୟ କହୁଛି କେମିତି ଭିଡ଼ ଜମେଇବାକୁ ଗରିବଙ୍କୁ ବ୍ୟବହାର କରାଯାଉଛି। ନେତା ଆସିଛନ୍ତି, ସେ ପୁଣି ଶାସକ ବିଜେଡି ଦଳର। ମିଶ୍ରଣ ପର୍ବ ବି ଚାଲିଛି, ଭିଡ଼ ତ କରିବାକୁ ହେବ, କିନ୍ତୁ ଭିଡ଼ କେମିତି ଜୁଟାଯାଉଛି ଆଉ ଲୋକଙ୍କ ସହ କିଭଳି ଖେଳ ଖେଳାଯାଉଛି ତାହା ଏ ଭାଇରାଲ ଭିଡ଼ିଓ ହିଁ କହୁଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।